ସ୍ୱାମୀ ପରମାନନ୍ଦ। ମାର୍ଚ୍ଚ 12। ଦିନଟିର ପ୍ରଧାନ ଚିନ୍ତା। ସ୍ୱଭାବଗତ ଉଚ୍ଚ ବୃତ୍ତିର ଧାରା ଆମ ଜୀବନ ମଧ୍ୟ ଦେଇ ନିଃସୃତ ହେଉ। ସ୍ମରଣୀୟ ପଂକ୍ତି। ଇଏ କ୍ଷୁଦ୍ର ନଦୀ କରେ କଳତାନ, ଦେଖ ତାର ଉଜ୍ଜ୍ୱଳ ନିର୍ମଳ ଜଳବିନ୍ଦୁ ସବୁ। ସାଧୁ ଜୀବନର ପ୍ରତୀକ ତରଣୀ ଏ ଯେ, ନବ ଚିରଦିନ ଅବିରାମ ଗତି ସତେଜ ସରସ। ଜନ୍ମିଲା ସେ ଅଫୁରନ୍ତ ଏକ ପୂର୍ଣ୍ଣ ଉତ୍ସରୁ, ନବୀନ ଉଜ୍ଜ୍ୱଳ କଳସ୍ୱର। ନୀତି ଉପଦେଶ। ପ୍ରଥମେ ଯେତେବେଳେ ଆମେ ଧର୍ମ ଜୀବନ ମଧ୍ୟରେ ଚାଲିବାକୁ ଶିଖୁ, ସେତେବେଳେ କେବଳ ମାତ୍ର ଚାରି ଦିଗ ଅନ୍ଧକାର ଦେଖୁ। କିନ୍ତୁ ସଜାଗ ପୁରୁଷ ଯିଏ, ସେ ଦେଖେ ସେହି ପଥ ଉଜ୍ଜ୍ୱଳ ଓ ଈଶ୍ୱରମୟ। ଆମେ ଅନ୍ଧକାର ଦେଖୁ, ତାର କାରଣ ଏହି ଯେ ଆମେ ନିଜେ ହିଁ ସେହି ଆବରଣ ସୃଷ୍ଟି କରୁ। ଯାହାର ହୃଦୟରେ ଜ୍ଞାନ ଉଦୟ ହୋଇଛି, ତାହାର ହାତରେ ଏକ ପ୍ରଦୀପ ଏବଂ ତାହାର ଆଲୋକ କେବେ ହେଲେ ଲିଭିଯିବନି। ଆମେ ଯେତେବେଳେ ଚାରି ଦିଗରେ ଅନ୍ଧକାର ଦେଖୁ, ସେତେବେଳେ ଯଦି ବୁଝିପାରିବା ଯେ ଭଗବାନ ଆମକୁ ରକ୍ଷା କରୁଛନ୍ତି, ତେବେ ଆମେ ଆଲୋକ ପାଇବା। ପ୍ରାର୍ଥନା। ଏତେ ପାଖେ ତୁମେ ହେ ସନାତନ ଦେବତା, ତଥାପି ମୁଁ ତୁମକୁ ଦେଖିପାରୁନି। ତୁମେ କଥା କହୁଛ, ତଥାପି ମୁଁ ତୁମ କଥା ଶୁଣିପାରୁନି। ମୋର ଚକ୍ଷୁର ଆବରଣ ବିମୋଚନ କର ପ୍ରଭୁ, ଯେପରି ମୁଁ ତୁମର ପୁଣ୍ୟ ଆବିର୍ଭାବ ଦେଖିପାରିବି। ମୋର କର୍ଣ୍ଣ ଦ୍ୱାର ଖୋଲିଦିଅ, ଯେପରି ମୁଁ ତୁମର କଣ୍ଠସ୍ୱର ଶୁଣିପାରିବି। ତୁମରି ସାଧନାରେ ମୋତେ ଅକ୍ଳାନ୍ତ ହେବାକୁ ଦିଅ। ଏକାଗ୍ର କରି ରଖ, ଯେପରି ମୁଁ ଚିରଦିନ ତୁମରି ଆଲୋକରେ ବାସ କରିବି ଏବଂ ତୁମରି ମଧ୍ୟରେ ମୁଁ ଆନନ୍ଦ ଓ ଶାନ୍ତି ଖୋଜି ପାଇବି। ପ୍ରତିଦିନ